ସଙ୍କଟରେ ବାଉଁଶ କାରିଗର। ବିକ୍ରିବଟା ଅଭାବରୁ ବୁଡ଼ିବାକୁ ବସିଲାଣି କୂଳ ବେଉସା। ବାଉଁଶ କଟା ଗାଁରେ ଦୁର୍ଦ୍ଦିନରେ ବାଉଁଶ କାରିଗର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଗୁଣ୍ଡୁରୀବାଡ଼ି ପଞ୍ଚାୟତର ବାଉଁଶ କଟା ଗାଁ। ବର୍ଷ ବର୍ଷ ଧରି ଏହି ଗାଁରେ ବସବାସ କରୁଛନ୍ତି 25 ପରିବାର, ଯେଉଁମାନେ କି ବାଉଁଶରୁ ଭଳିକି ଭଳି ସାମଗ୍ରୀ ପ୍ରସ୍ତୁତ କରି ପେଟ ପାଟଣା କରିଥାନ୍ତି। ମାତ୍ର ଦିନକୁ ଦିନ ବାଉଁଶର ରେଟ୍ ବଢ଼ୁଥିବା ବେଳେ ବିକ୍ରିବଟା ପୂର୍ବ ଭଳି ନାହିଁ, ଫଳରେ ବାଉଁଶ କାରିଗର ଜୀବନଯାପନ କରିବା ମୁସ୍କିଲ ହୋଇପଡ଼ିଛି। ବହୁତ ଅସୁବିଧା ହେଉଛି। ଆଗରୁ ଆମେ ପ୍ରାୟ ଜେଜେବାପାର ଜେଜେବାପା ମୂଳରୁ ଆମେ ଏଇ ବାଉଁଶ କଟିକି ଚଳୁଛୁ। ବର୍ତ୍ତମାନ ଏବେ ଗଭର୍ଣ୍ଣମେଣ୍ଟ ସେ ଫରେଷ୍ଟ ଡିପାର୍ଟମେଣ୍ଟ ଜଙ୍ଗଲକୁ ବହୁତ ଅସୁବିଧା ହେଇ ଜଙ୍ଗଲରେ ବାଉଁଶ ବି ନାହିଁ। ଜଙ୍ଗଲରେ ଯିବା ଆସେ ସେ ବାଉଁଶ ଆଣିବା ସମୟରେ ଦେଖିଲେ ବି ଆମକୁ ବହୁତ ହଇରାଣ କରୁଛନ୍ତି। ସେଥିପାଇଁ ଲୁଚାଇ ଚୋରେଇକି ବାଉଁଶ ଆମେ ନେଇକି କାମ କରୁଛୁ। ତଥାପି ଏତିକିରେ ବି ଆମକୁ ପେଟ ପୋଷା ଯାଉନାହିଁ, ବାହାରକୁ ମଧ୍ୟ ଯିବାକୁ ପଡ଼ୁଛି। ବର୍ତ୍ତମାନ କିଛି ଆଉ ସେଲିଂ ମଧ୍ୟ କିଛି ନାହିଁ, ବାଉଁଶ ବି ଜଙ୍ଗଲରେ ନାହିଁ। ବହୁତ ଅସୁବିଧାରେ ଆମେ ଚଳିବାକୁ ପଡ଼ୁଛି। ଏଇଠି ସବୁ ନେତାମାନେ ସବୁ ଯେଉଁ କଥା ଆସିଲେ ଆମକୁ ଏଇଠି ଗରିବ ଲୋକ ବୋଲିକି ଡରାବୁଲା କରିକି ସବୁ ପରିସ୍ଥିତିରେ ଆମକୁ କମଜୋର କରିଦେଉଛନ୍ତି। ଏଇଟା ହେଉଛି ମେନ୍ କଥା। ଆଜି ପର୍ଯ୍ୟନ୍ତ ଲାଇଟ୍ ବି ଆମକୁ ଦିଆଯାଉନାହିଁ। ଆଜିକି ପ୍ରାୟ 25 ବର୍ଷ ହେଲା ବିକ୍ରମାରକୁ ଜିତି ଜିତିଥିଲେ ତେଣୁକରି ବୋଲି ଦେଖନ୍ତୁ, ସେଇ ଦିନଠୁ ଆମର ଏଠି କୋଠ ଘର ବି ନାହିଁ। 4 ମାସକେ ଥରେ ଆମର ମାସଟେ ଚାଲୁଛି, 3 ମାସ କରେଣ୍ଟଟା ବନ୍ଦ ହୋଇଯାଉଛି। ଯାହାକୁ କହିଲେ ବି ଫୋନ୍ ଫାନ୍ କଲେ ଆମର ଇଲେକ୍ଟ୍ରି ଡିପାର୍ଟମେଣ୍ଟକୁ ହେଲେ ଇଲେକ୍ଟ୍ରି ଡିପାର୍ଟମେଣ୍ଟ ତୁମେ ଘରକୁ ଆସିକି କହିଲେ ଯାଇକି ଆମେ ଯିବୁ। ବାଉଁଶ ଉପରେ ନିର୍ଭର କରି ଜୀବିକା ପ୍ରତିପୋଷଣ କରୁଥିବାରୁ ଜଙ୍ଗଲକୁ ଯାଇ ବାଉଁଶ ସଂଗ୍ରହ କରିବା ପାଇଁ ସରକାରଙ୍କ ତରଫରୁ ସ୍ୱୀକୃତି ମିଳିଛି, କିନ୍ତୁ ବନ ବିଭାଗ ଏମାନଙ୍କ ଉପରେ ଜୁଲମ କରୁଥିବାରୁ କୂଳ ବେଉସା ବୁଡ଼ିବାକୁ ବସିଲାଣି, ଫଳରେ ଏମାନଙ୍କୁ ବାଧ୍ୟ ହୋଇ ବାହାରକୁ ଦାଦନ ଖଟିବାକୁ ଯିବାକୁ ପଡ଼ୁଛି। ଏବେ ସମସ୍ୟା ବୋଇଲେ ଦେଖ, ଆମର ବାଉଁଶ ପାତ୍ରୀ ସବୁ ପୁଅ ଝିଅ କାରବାର ବନ୍ଧୁ ବାନ୍ଧବ ସବୁ କରାହେଉଛି, ନୋଡ଼ା ଘୋଡ଼ା କରାହେଉଛି। କେତେ ବାଉଁଶ ପାତିଆ ଉଣା ହେଲା, ଘର ଦ୍ୱାର ବି ଠିକ ହେଲା ନାହିଁ, 10-12 ଘର ପଳେଇଲେନି ଆଶା। ମୁଁ ଏବେ ଆହୁରି ଆଜି 5 ଘର ବାହାରି ଜିତି ଆମେ ବୁଢ଼ାବୁଢ଼ୀମାନଙ୍କୁ ଛାଡ଼ିକି ପୁଅ ବୋହୂ ସବୁ ପଳଉଛନ୍ତି। ଆମେ କେମିତି ବଞ୍ଚିବୁ? ସେଇଟା ସହଯୋଗ କରିବା ପାଇଁ ସରକାର କେତେବେଳେ ବି ହେଲେ ହେଲେ ଆଉ କାନ ଦେଲେ ନାହିଁ। ଏଇଟା କେମିତି ବଞ୍ଚିବେ କିସ କରିବେ ବୋଲି କେବେ ହେଲେ ହେଲେ ଆମ ଦେଖି ସରକାର ସହଯୋଗ କଲେ ନାହିଁ। ଆଉ 4 ମୁଣ୍ଡିଆ ଡେଇଁକିରି ଗଲେ ଯାଇକି ବାଉଁଶକୁ ଖୋଜି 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 ଗୋଟେ କି ଯୁଡ଼େ ମିଳୁଛି ଧରିକି ଆଉଛନ୍ତି, ଆଉ କିଣୁଛୁ 40 ଦେଇ ଗୋଟେ। ଆମର ସେଠାରେ ବିଜନେସ୍ କିଛି ହେଇପାରୁନାହିଁ, ଆମେ ବେଶୀ ଅବସ୍ଥା ଆଉ ଗରିବ ଅବସ୍ଥାରେ ମୁଁ ଏମିତି ରହିଛି। 5 ହେଲା ମୁଁ ଏକା ରହିଛି। ବ୍ୟବସ୍ଥା ବୋଲେ ଏମିତି କୁଲା ଗାଁର 20-30 ମିଳିଲେ 40-5 ଏମିତି ନେଉଛି, ତାପରେ ମୁଁ ସିଆଡ଼େ ଗଲେ 50 ବିକୁଛି। ହଜି ଯିବାକୁ ବସିଲାଣି କୂଳ ବେଉସା, ନା ମିଳୁଛି ପ୍ରୋତ୍ସାହନ ନା ସହାୟତା। ବାଉଁଶ କଟା ଗାଁରୁ ହଜିବାକୁ ବସିଛି କୌଳିକ ବୃତ୍ତି। ବାଉଁଶର ଅଭାବ, ପ୍ରୋତ୍ସାହନର ଅଭାବ ଯୋଗୁଁ ଏବେ ବାଉଁଶ କାର୍ଯ୍ୟରୁ ମୁହଁ ଫେରାଉଛନ୍ତି ଗ୍ରାମବାସୀ। ସରକାରଙ୍କ ନଜର ଏଥିପ୍ରତି ପଡ଼ିଲେ ନିଶ୍ଚୟ ଏହି କୌଳିକ ବୃତ୍ତି ବଞ୍ଚି ରହିବ ବୋଲି ଆଶା ପୋଷଣ କରିଛନ୍ତି। ବାଉଁଶ କଟାରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।